को बाटो उगाड़िले विरोधी प्रथमे प्रदीप गो बैक नारा देथिले बिजेडी कर्मी आउ तापरे गाड़ी ऊपर को अंडा एवं पत्थर मारो दुई गोष्ठी मध्यरे धस्ताधस्ती पाई नाकेदम होईथिला पुलिस आउ घटना परे सीएमओ को मेल करी जणाईछंती प्रदीप पाणिग्राही गोपालपुर विधायक प्रदीप पाणिग्राही को प्रबल विरोध विधायक को घेरिले विरोधी आगो को गड़िलानी गाड़ी प्रदीप गो बैक माफियां प्रदीप को लिंक भली प्लाकार्ड धरी राजरास्तार रुंड होते बिजली कर्मी तेणु ब्रह्मपुर लांजीपल्ली ओभरब्रिज निकट में सृष्टि होता उत्तेजना कला पता प्रदर्शन करने गाड़ी सामने ठिया हो बाट उगा विरोधी मुहांमुही होते प्रदीप समर्थक और बिजेडी कर्मी प्रदीप को गाड़ी ऊपर को लंप मारिथिले बिजेडी कर्मी तेणु बड़ लगाइथिला पुलिस आउ तापरे बिजेडी कर्मी को सब विधायक किछु समय पई युक्तितर्क होइथिला विरोधी अभियोग करछन्ति जे टाटा कंपनी रे चाकरी देबा कहि प्राय 60 लोकंक ठारु लक्षाधिक टंका नेछन्ति प्रदीप कोरोना बेले निज निर्वाचन मंडली ठो दूर थिले आउ एबे 5T सचिव विकासमूलक कामर समीक्षा पे आसीथिबा बेले विधायक विश्रुंखला करबाकु उद्यम करथुबा कहिछन्ति प्रदीप को विरोधी ओडिशा सारा रे विकासमूलक कार्य नवीन बाबू जो प्रकार चली 5T सचिव महोदय मध्य तार रूपांतरण दउछन्ति ताकु आज विरोध कर हेतु एडर स्थानीय विधायक विरोध करछन ताको आमे तीव्र निंदा करछु जोइपो एवं ससुर जोइबळी भाबे गोपालपुर अंचलवासी एवं गंजाम जिल्ला रो युवा छात्रों को गुडा अंधकार को ठेली नै जेथे जाबु आमे एडा तीव्र विरोध करि आज गोपालपुर एमएलए को विरोध करछु हमर युवा पीढ़ी को भविष्यत नष्ट करथिबा प्रदीप पाणिग्राही तथा गोपालपुर रो विधायक सेही स्थान रे पूणी विकास बाबतर बादल में चेष्टा करथिबारु आमे आज जनसाधारण ताको पूरा विरोध करिछु आ तीव्र प्रथमे लांजीपल्ली विरोध पर प्राय 15 मिनट अटकिले प्रदीप तापर खजुरिया छक से पुणि थे विरोधर सम्मुखीन होते एठारे परिस्थिति थिला किछि एही प्रकार प्रदीप को गाड़ी ओल्लैवा को देनथिले विरोधी तेणु गाड़ी भितर प्राय घंटाए से बसी रही कार ऊपर को अंडा और पानी बोतल माड़ होता घटना परे मुख्यमंत्री को कार्यालय पुलिस आईजी को ईमेल जगे अभियोग देखा जमापड़ शेषे परिस्थिति एमती होता जे आउ आग को जा नपारी गाड़ी ओल्लाई पाखे निज फार्म हाउस को चली चली जा प्रदीप विधायक को दिवालोक अटक आक्रमण घटना को निंदा करने मुख्यमंत्री को जनइबे प्रदीप जो विधायक एटाक करने कौन कौन पदक्षेप आईन श्रृंखला व्यवस्था केमी रही 26,000 86,000 झीवर गायबा कथा भी कमी आपको उठे राज्य को न्याय गणतंत्र लोकतंत्र मध्यम शासन करूँ ये जो अमलातांत्रिक एक व्यक्ति केंद्रिक शासन को दूर करूँ 5T सचिवों गस्त को विरोध कर आगुरु कहते गोपालपुर विधायक आउ एवं राजरास्तार हाइड्रामा राजनीति में जोर धरती चर्चा गंजाम अजित दास कैलाश बेहरा न्यूज 18 ओडिया। गंजाम राजनीति में हाइड्रामा पड़ा उठिला राजपथ 5T सचिवों गस्त को विरोध पर जाते गोपालपुर विधायक हेले ब्रह्मपुर में प्रदीप को बाट उगाड़िले विरोधी प्रथमे प्रदीप गो बैक नारा देथिले बिजेडी कर्मी आउ तापरे गाड़ी ऊपर को अंडा एवं पत्थर मारो दुई गोष्ठी मध्यरे धस्ताधस्ती पाई नाकेदम होइथिला पुलिस आउ घटना परे सीएमओ को मेल करी जणाईछंती प्रदीप पाणिग्राही गोपालपुर विधायक प्रदीप पाणिग्राही को प्रबल विरोध विधायक को घेरिले विरोधी आगो को गड़िलानी गाड़ी प्रदीप गो बैक माफियां प्रदीप को लिंक भली प्लाकार्ड धरी राजरास्तार रुंड होते बिजली कर्मी तेणु ब्रह्मपुर लांजीपल्ली ओभरब्रिज निकट में
ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ
ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଳ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ, ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 86,000 ଝିଅର ବାୟୋପଡ଼ା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତିକେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଳ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା
କିଛି ଏହି ପ୍ରକାର। ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି? ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ
ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି ଛବିଶ ହଜାର ଛୟାଅଶୀ ହଜାର ଝିଅର ବାୟୋପଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଢ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ ତେଣୁ ବଳ ଲଗାଇଥିଲା ପୋଲିସ ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ ଫାଇଭ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି ଛବିଶ ହଜାର ଛୟାଅଶୀ ହଜାର ଝିଅର ବାୟୋପଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ
ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୋଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ରାଜପଥ ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଗାଡ଼ି ଉପରେ
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକ ଏଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର,
ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ, ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇ ଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ।
ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତା ମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି ଛୟାଅଶୀ ହଜାର ଝିଅର ବାୟୋପଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୁଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାବ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 26,000 ଛୟାଅଶୀ ହଜାର ଝିଅର ବାୟୋପଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା ନ୍ୟୁଜ୍ 18 ଓଡ଼ିଆ
ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୁଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଳ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଜଣେ ବିଧାୟକ ଆଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠେଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯୋଉ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇ ଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ। ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5 ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5 ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଆପା
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତା ମାନେ, ଜଣେ ବିଧାୟକ ଆଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯୋଉ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାର ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର,
ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇ ଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାବ୍ତାର ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ
ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୋଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 86,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5 ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5 ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଗାଡ଼ି ଉପରେ
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, News 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା
କିଛି ଏହି ପ୍ରକାର। ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ
ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି, ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ।
ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୋଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଜଣେ ବିଧାୟକ ଆଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଗାଡ଼ି ଉପରେ
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକ ଏଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
যেহেতু এইটার স্থানীয় বিধায়ক বিরোধ করছেন তাকে আমি তীব্র নিন্দা করছু জৈপু এবং শ্বশুর যেভাবে ভাবে গোপালপুর অঞ্চলবাসী এবং গঞ্জাম জেলার যুব ছাত্রকে গোটা অন্ধকার ঠেলি নিয়ে যাওয়া যোগ আমি এটা তীব্র বিরোধ করি আজ গোপালপুর এমএলএ বিরোধ করছি যুবপিঢ়ি ভবিষ্যৎ নষ্ট করে প্রদীপ পাণিগ্রাহী তথা গোপালপুর বিধায়ক সেই স্থানের পুরো বিকাশ বার্তার বাদল চেষ্টা করছি আমি আজ জনসাধারণ তাকে পুরা বিরোধ করছু তীব্র বিরোধ সহিত তাকে এখান স্থানান্তর হওয়া দেবু না বলে প্রতিজ্ঞাবদ্ধ হয়েছু। প্রথমে লাঞ্জিপল্লীরে বিরোধ পাইঁ প্রায় 15 মিনিট অটকিলে প্রদীপ, তাপরে খজুরিয়া ছকরে সে পুঁ থরে বিরোধর সম্মুখীন হয়েছিল। এঠার পরিস্থিতি থিলা কিছি এই প্রকার, প্রদীপকু গাড়ির ওলাইবাকু দেই নথিলে বিরোধী, তেণু গাড়ি ভিতরে প্রায় ঘণ্টায় সে বসি রহিছিলে। তাঙ্ক কার উপরকু অন্ডা ও পানি বোতল মাড় হয়েছিল। ঘটনা পরে মুখ্যমন্ত্রীঙ্ক কার্যালয় পুলিশ আইজিঙ্কু ইমেল যোগে অভিযোগ দেইথিবা জনাপড়িছি। শেষে পরিস্থিতি এমিতি হয়েছিল যে আউ আগকু যাই নপারি গাড়ির ওলাই পাখরে নিজ ফার্ম হাউসকু চালি চালি যাইথিলে প্রদীপ। বিধায়ককু দিবালোকরে অটক, আক্রমণ ঘটনাকু নিন্দা করিবা সহ মুখ্যমন্ত্রীকু জনাইবে বলে কইছন্তি প্রদীপ। গুন্ডাগিরি আরম্ভ করুচ্ছন্তি আপনার দলর কর্মকর্তা মানে জনে বিধায়ক আটাক করিয়া পেই কোন কোন পদক্ষেপ নেই আইন শৃঙ্খলা ব্যবস্থা কেমিতি রয়েছে 26,000 86,000 ঝিওর গায়বটা তথাপি কেমিতি আপনার উঠেছিলি রাজ্যক ন্যায় গণতন্ত্র লোকতন্ত্র মাধ্যমে শাসন করতু এ যে অমলাতান্ত্রিক এক ব্যক্তিকেন্দ্রিক শাসন কু দূর করতু। ফাইভটি সচিবঙ্ক গস্তকু বিরোধ করাযিব বলি আগুরু কহিছিলে গোপালপুর বিধায়ক। আউ এবে রাজরাস্তারে হাইড্রামা রাজনীতিরে জোর ধরছে চর্চা। গঞ্জামরু অজিত দাসঙ্ক সহ কৈলাশ বেহরা, নিউজ 18 ওড়িয়া। গঞ্জাম রাজপথ ফাইভটি সচিবঙ্ক গস্তকু বিরোধ পাই যাইথিলে গোপালপুর বিধায়ক। হেলে ব্রহ্মপুরে প্রদীপক বাট উগাড়িলে বিরোধী। প্রথমে প্রদীপ গো ব্যাক নারা দিয়ে বিজেডি কর্মী, আপরে গাড়ি উপরক অন্ডা এবং পথর মাড়। দুই গোষ্ঠী মধ্যে ধস্তাধস্তি পাই নাকেদম হয়েছিল পুলিশ। আউ ঘটনা পরে সিএমকু মেল করে জনাইছেন প্রদীপ পাণিগ্রাহী। গোপালপুর বিধায়ক প্রদীপ পাণিগ্রাহী প্রবল বিরোধ, বিধায়ক ঘেরিলে বিরোধী, আগকু গড়িলানি গাড়ি, প্রদীপ গো ব্যাক, মাফিয়াঙ্ক সহ প্রদীপক লিঙ্ক ভলি প্লাকার্ড ধরি রাজরাস্তায় রুণ্ড হয়েছিল বিজেডি কর্মী। তেণু ব্রহ্মপুরের লাঞ্জিপল্লী ওভরব্রিজ নিকটে সৃষ্টি হয়েছিল উত্তেজনা। কলা পতাকা প্রদর্শন করা সহ গাড়ি সামনে ঠিয়া হয়ে বাট উগাড়ি বিরোধী। মুহামুহি হয়েছিল প্রদীপক সমর্থক ও বিজেডি কর্মী। প্রদীপক গাড়ি উপরক লম্প মারিলে বিজেডি কর্মী, তেণু বড় লগাইছিল পুলিশ। আউ তাপরে বিজেডি কর্মীক সহ বিধায়ক কিছু সময় পাই যুক্তিতর্ক হয়েছিল। বিরোধী অভিযোগ করছেন যে টাটা কোম্পানিরে চাকরি দেবা কহি প্রায় 60 লোকঙ্কঠারু লক্ষাধিক টঙ্কা নেইছেন প্রদীপ। করোনা বেলে নিজ নির্বাচন মণ্ডলীঠু দূরে থিলে, আউ এবে ফাইভটি সচিব বিকাশমূলক কামর সমীক্ষা পাই আসিথিবা বেলে বিধায়ক বিশৃঙ্খলা করিবাকু উদ্যম করুথিবা কইছন্তি প্রদীপক বিরোধী। ওড়িশা সারে বিকাশমূলক কার্য নবীনবাবু যে প্রকার চালছি এবং ফাইভটি সচিব মহোদয় মধ্য তার রূপান্তরকরণ দেউছন্তি তাকে আজ বিরোধ করি যেহেতু এইটার স্থানীয় বিধায়ক বিরোধ করছেন তাকে আমি তীব্র নিন্দা করছু জৈপু এবং শ্বশুর যেভাবে ভাবে গোপালপুর অঞ্চলবাসী এবং গঞ্জাম জেলার যুব ছাত্রকে গোটে অন্ধকার ঠেলি নিয়ে যাওয়া যোগ আমি এটা তীব্র বিরোধ করি আজ গোপালপুর এমএলএ বিরোধ করছি। যুবপিঢ়ি ভবিষ্যৎ নষ্ট করে প্রদীপ পাণিগ্রাহী তথা গোপালপুর বিধায়ক সেই স্থানের পুরো বিকাশ বার্তার বাদল চেষ্টা করছি আমি আজ জনসাধারণ তাকে পুরো বিরোধ করছু তীব্র বিরোধ সহিত তাকে এখান স্থানান্তর হওয়া দেবু না বলে প্রতিজ্ঞাবদ্ধ হয়েছু। প্রথমে লাঞ্জিপল্লীরে বিরোধ পাই প্রায় 15 মিনিট অটকিলে প্রদীপ, তাপরে খজুরিয়া ছকরে সে পুঁ থরে বিরোধর সম্মুখীন হয়েছিল। এঠার পরিস্থিতি থিলা কিছি এই প্রকার,
ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର ଏମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ। ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ।
ଆପଣଙ୍କର ଭିତରେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି ଛୟାଅଶୀ ହଜାର ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୋଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଆପଣଙ୍କର ଭିତରେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ
ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୁଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯୋଉ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 86,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5 ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ। 5 ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଗାଡ଼ି ଉପରେ
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାବଦରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନ ପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତା ମାନେ ଜଣେ ବିଧାୟକ ଆଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯୋଉ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5T ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଢ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର।
ପ୍ରଦୀପକୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ
ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି? ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି? ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି? ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୁଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇ ଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇ ଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ। ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକ ଏଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜପଥ 5 ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା।
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯୋଉ ଅମଳାତନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି
ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ, ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା ତଥାପି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର,
ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5 ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5 ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧାଇବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ୍ ଆଇଜିଙ୍କୁ ଇମେଲ୍ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ
ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। ଫାଇଭ୍ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଢ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ, ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଆପଣଙ୍କର କେମିତି ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି, ଆପଣଙ୍କ ଦଳର କର୍ମକର୍ତ୍ତାମାନେ ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍ ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ ତେଣୁ ବଳ ଲଗାଇଥିଲା ପୁଲିସ ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ ଆଉ ଏବେ ଫାଇଭ୍ ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ୍ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ ଏ ଯୋଉ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ପଡ଼ିଲା ଉଠିଲା ରାଜପଥ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ ବିଧାୟକଙ୍କୁ ଘେରିଲେ ବିରୋଧୀ ଆଗକୁ ଗଡ଼ିଲାନି ଗାଡ଼ି ପ୍ରଦୀପ ଗୋ ବ୍ୟାକ୍
ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5G ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5G ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମ୍ଏଲ୍ଏଙ୍କୁ ବିରୋଧ କରୁଛୁ। ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଦଲ ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର୍ ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। 26,000 ଝିଅର ବାୟୋପଟା କଥା ବି କେମିତି ମୁଁ ଆପଣଙ୍କୁ ଉଠାଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯେଉଁ ଅମଳାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। 5G ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5G ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାର। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ, ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ, ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଗାଡ଼ି ଉପରେ ଚାଲିଲେ ଯାଉ କାମ କରିବ ଯୋଗ୍ୟ କାର୍ଯ୍ୟ କରିବ
ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ, ଆଉ ଏବେ 5T ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ। ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କୁ ଯେଉଁ ପ୍ରକାରରେ ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୁଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର MLAଙ୍କୁ ବିରୋଧ କରୁଛୁ। ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାବଦରେ ବାଦ ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ, ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଛୁ। ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ଅଟକିଲେ ପ୍ରଦୀପ, ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର, ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ, ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୁଲିସ IGଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସ୍କୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ। ଜଣେ ବିଧାୟକ ଏଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, 26,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ରାଜ୍ୟକୁ ନ୍ୟାୟ ଗଣତନ୍ତ୍ର ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ, ଏ ଯୋଉ ଅମଳତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ। ଫାଇଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ, ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, News18 ଓଡ଼ିଆ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5T ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ, ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଉଗାଡ଼ିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡ଼ି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୁଲିସ, ଆଉ ଘଟଣା ପରେ CMଙ୍କୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ, ବିଧାୟକଙ୍କୁ ଘେରିଲେ ବିରୋଧୀ, ଆଗକୁ ଗଡ଼ିଲାନି ଗାଡ଼ି, ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡ଼ି କର୍ମୀ, ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଉଗାଳିଥିଲେ ବିରୋଧୀ, ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡ଼ି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡ଼ି କର୍ମୀ, ତେଣୁ ବଳ ଲଗାଇଥିଲା ପୁଲିସ, ଆଉ ତାପରେ ବିଜେଡ଼ି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ